ଆଜି ଆସ ବ୍ରୋକେଲ ସାଙ୍ଗରେ ଅଣ୍ଡା ପକାଇ, ଆଳୁ ପକାଇ ତରକାରୀ କରିବା। ସେଥିପାଇଁ ପ୍ରଥମେ କ'ଣ କଲି ନା, ବ୍ରୋକେଲଟାକୁ କାଟିକରି, ତାକୁ ଧୋଇକରି, ଭଲ ଭାବରେ ତାକୁ ଭାଜି କରି, ଲୁଣ ଦେଇକରି ରଖିଲି। ଏପଟେ ଅଣ୍ଡା ସିଝେଇ କରି ରଖିଥିଲି। ତାକୁ ଚୋପା ଛଡ଼େଇ, ହଳଦୀ ଲୁଣ ଦେଇ ତାକୁ ଏପଟ ସେପଟ କରି ଭଲ ଭାବରେ, ଦେଖନ୍ତୁ, ଭାଜିଲି। ଅଣ୍ଡା ଗୁଡ଼ା ସବୁ ଭଲ ଭାବରେ ଭାଜିଗଲା ପରେ ତାକୁ ଗୋଟେ ପାତ୍ରକୁ କାଢ଼ି କରି ସାଇଡ଼ରେ ରଖିଲି। ତାପରେ ସେଇ କଢ଼େଇରେ ଆଉ କିଛି ତେଲ ଦେଲି। ତା ସାଙ୍ଗରେ ଗୋଟା ଗରମ ମସଲା କିଛି ଦେଲି। ତା ସାଙ୍ଗରେ ଜିରା, ତେଜପତ୍ର ଦେଇ ତାକୁ କିଛି ସମୟ ଭାଜିଲି। ଭଲ ଭାବରେ ଭାଜିଗଲା ପରେ ବାଟି ରଖିଥିବା ବାଟଣକୁ ଦେଇ ତାକୁ ଭଲ ଭାବରେ ଏପଟ ସେପଟ କରି କଷିଲି। ବାଟଣଟା ଭଲ ଭାବରେ କଷିଗଲା ପରେ ସେଥିରେ ଭାଜି ରଖିଥିବା ଅଣ୍ଡା ସାଙ୍ଗରେ ବ୍ରୋକେଲକୁ ଦେଇ ଆଉ କିଛି ସମୟ ଭଲ ଭାବରେ ସେଥିରେ କଷିଲି। ବ୍ରୋକେଲ ଆଉ ଅଣ୍ଡା ଭଲ ଭାବରେ କଷିଗଲା ପରେ ସେଥିରେ ପାଣି ଦେଇ ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେଲି। କିଛି ସମୟ ପରେ ଦେଖିଲା ବେଳକୁ ଆଳୁ, ବ୍ରୋକେଲ ଭଲ ଭାବରେ ସିଝି ଯାଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଅଣ୍ଡା, ଆଳୁ, ବ୍ରୋକେଲ ତରକାରୀ। ଆପଣମାନେ ଥରେ ଏହିପରି କରି ଦେଖନ୍ତୁ ନା।